ଆଲାରାମ ଦେଇଥିଲି 3ଟାରେ କିନ୍ତୁ 3ଟାରୁ ନ ଉଠିକି ହେଇଗଲା 3ଟା 41। ତରତର ହେଇକି ଯାଇ ସବୁ ଘରର ବାସି କାମ ସାରିକି ଗାଧୁଆ ପାଧୁଆ ସବୁ ସାରିକି ଟିକେ ଟାଇମ୍ ହେଇଗଲାଣି ସାଙ୍ଗମାନେ ମାନେ ନିଜ କାମ ସାରିଲା ବେଳକୁ ଟିକେ ଟାଇମ୍ ହେଇଗଲାଣି ଆସିକିରି 5ଟା 22। ତରତର ହେଇକି ପୁଣି ଯାଇକିରି ମାଆଙ୍କ ପାଇଁ ଯେହେତୁ ବୁଢ଼ା ଚକୁଳି ଭୋଗ ଲାଗିବ ଆମର ତ ଏପାଳିରେ ଖାଲି ବୁଢ଼ା ଚକୁଳି ଭୋଗ ଲାଗେ। ବୁଢ଼ା ଚକୁଳି ଭୋଗ ଆଗ ମାନେ ତିଆରି କରିଦେଇଥିଲି, ଚକୁଳି ଆଗ ତିଆରି କରିଦେଇଥିଲି। ତାପରେ ରୋଷେଇ ବସେଇଥିଲି, ଭାତ ବସେଇ ଦେଇଥିଲି, ଭାତ ବସେଇ ସାରି ଡାଲମା ବସେଇଥିଲି। ଏଠି ମୋର ଭାତ ଡାଲମା ଆଉ ଶାଗ ଭଜା ହେଇଗଲାଣି। ବାବୁ ଯେହେତୁ ନେଇକି ଯିବେ ପଛରେ ଖଟାଟା ବସେଇଛି, ଖଟାଟା ସରିଲେ ଆମେ ଆମର ପଛରେ ଖାଇବୁ, କିନ୍ତୁ ବାବୁ ତ ଖଟା ଖାଇବା ପସନ୍ଦ କରନ୍ତି, ସେଥିଲାଗି ଭାତ ଡାଲମା ଶାଗ ଭଜା ଆଗ କରିଦେଇଥିଲି ସେ ନେଇକି ଯିବେ ବୋଲିକା। ତାପରେ ଆଜି ତ ଶୀତ ପ୍ରଚୁର ହେଉଛି, ଯେହେତୁ 3ଟାରୁ ଉଠିକି ଗାଧୁଆ ପାଧୁଆ ସବୁ କରିଛି, ସେଠୁ ଖରାକୁ ନେଇ ଆସିଥିଲି ମାନେ ଖାଇବି ବୋଲି, ବାହାରକୁ ଟିକେ ନେଇ ଆସିଥିଲି ଖାଇବି ବୋଲିକା। ଭୋଗ ଆଉ ଡାଲମା ଟିକେ ନେଇ ଆସିଥିଲି ଖାଇବି ବୋଲିକା। ଆଉ ଆପଣମାନେ ଆଜି ସବୁ ଦିନ ଯାକରେ କ'ଣ କରିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କେଉଁଠି ଭୁଲ ଥାଏ ନିଶ୍ଚିନ୍ତ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।